ବର୍ତ୍ତମାନର ସବୁଠାରୁ ବଡ଼ ଖବର ମୁଲାୟମ ସିଂ ୟାଦବଙ୍କ ଦେହାନ୍ତ ହୋଇଛି ଶାରୀରିକ ଅସୁସ୍ଥତା ଯୋଗୁଁ। ଦୀର୍ଘ ଦିନ ହେଲା ସେ ଗୁଡ଼ଗାଓଁରେ ବେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ତାଙ୍କ ଶରୀର ଅଧିକ ଖରାପ ହେବାରୁ ଆଇସିୟୁରେ ପରେ ସିସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ କିଛି ସମୟ ପୂର୍ବରୁ ତାଙ୍କ ପରଲୋକର ଖବର ଜାଣିବା ପରେ ଶୋକର ଛାୟା ଖେଳିଯାଇଛି। ମିଳିଥିବା ସୂଚନା ଅନୁସାରେ ଆଜି ସକାଳୁ 8:16 ସମୟରେ ସେ ଅନ୍ତିମ ନିଶ୍ୱାସ ନେଇଥିଲେ। ବହୁ ଲମ୍ବା ସମୟରୁ ଶାରୀରିକ ଅସୁସ୍ଥତା ଯୋଗୁଁ ଜୀବନ ସହ ସଂଗ୍ରାମ କରୁଥିବା ମୁଲାୟମ ସିଂ ୟାଦବଙ୍କ ଦେହାନ୍ତ ହୋଇଛି। ପ୍ରାୟ 1 ମାସ ହେବ ସେ ଚିକିତ୍ସିତ ଅବସ୍ଥାରେ ଥିଲେ, ହେଲେ 7-8 ଦିନ ହେବ ତାଙ୍କ ଦେହ ଅତି ଖରାପ ହେବାରେ ଲାଗିଥିଲା। ତାଙ୍କ ଶରୀରରେ କୌଣସି ଉନ୍ନତି ପରିଲକ୍ଷିତ ହେଉନଥିଲା। ଶେଷରେ ଆଜି ସକାଳୁ ତାଙ୍କ ଦେହାନ୍ତ ହୋଇଥିଲା। ବହୁବାର ମୁଲାୟମ ସିଂ ୟାଦବଙ୍କ ହାଲଚାଲ ଜାଣିବା ପାଇଁ ପରିବାରର ଲୋକେ, ବଡ଼ ବଡ଼ ନେତା, ମନ୍ତ୍ରୀ ଡାକ୍ତରଖାନାକୁ ଯିବା ଆସିବା କରୁଥିଲେ। ତାଙ୍କ ପରଲୋକ ଖବର ଜାଣିବା ପରେ ସମର୍ଥକ, ଆତ୍ମୀୟ ସୌଜନ୍ୟ ସହ ସାରା ଦେଶରେ ଶୋକର ଛାୟା ଖେଳି ଯାଇଛି। ତାଙ୍କ ବିୟୋଗ ଏକ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ।